କଳିଙ୍ଗର ପରିଚୟ ଇତିହାସର ଶୈକ୍ଷିକ ଶଯ୍ୟାରେ ନିଷ୍ପ୍ରଭ ହେବାକୁ ଯାଉଥିବା ବେଳେ ସତ୍ୟଭାମପୁର ଏକ ଏନ୍ତୁଡ଼ିଶାଳରେ କାନ୍ଦି ଉଠିଲେ ଓଡ଼ିଆ ଜାତିର ନୂତନ ପ୍ରାଣକେନ୍ଦ୍ର ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ। ଏଠି ସମସ୍ତେ ଦେଖିପାରୁଥିବେ ତାଙ୍କର ଏନ୍ତୁଡ଼ିଶାଳ ଆଉ ଯେଉଁ ଘରେ ସେ ଜନ୍ମ ନେଇଥିଲେ। ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାରେ ପ୍ରଥମ LLB, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରୟଙ୍କ ପରିଷଦର ପ୍ରଥମ ସଦସ୍ୟ। ଥରେ ମଧୁବାବୁଙ୍କ ମା ପାର୍ବତୀ ଦେବୀ ଘର ଭିତରକୁ ଯାଇ ଦେଖିଲେ ମଧୁବାବୁଙ୍କ ମୁଣ୍ଡ ପାଖରେ ସାପ ଫଣା ଟେକି ରହିଛି। ପୁଅ ମୁଣ୍ଡ ପାଖରେ ସାପ ଦେଖି ଭୟ କରିବା ପରିବର୍ତ୍ତେ ପାର୍ବତୀ ଦେବୀ ଖୁସି ହୋଇ କହିଲେ, ଦେଖିବ ମୋ ପୁଅ ଦିନେ ନିଶ୍ଚୟ ବଡ଼ ମଣିଷ ହେବ। ସେ କଥାଟି ଯୁଗ ଯୁଗ ପାଇଁ ରହିଗଲା। ମଧୁବାବୁ ହୋଇଗଲେ ମଧୁ ବାରିଷ୍ଟର, ଓଡ଼ିଆ ଜାତିର ଜନକ। ଏଇ ଯେଉଁ ଘର ଦେଖୁଛନ୍ତି ସମସ୍ତେ, ଏଇ ଘରେ ମଧୁବାବୁଙ୍କ ମୁଣ୍ଡ ପାଖରେ ସାପ ଫଣା ଟେକି ରହିଥିଲା। ମଧୁବାବୁ ଇଂରାଜୀ ସାହିତ୍ୟରେ MA ପାସ୍ କଲା ପରେ କଲିକତାରେ କେତେକ ସ୍କୁଲରେ ଶିକ୍ଷକତା କଲେ। ତତ୍କାଳୀନ କଲିକତାରେ କଲେଜ ପାଠ ପଢ଼ିବା ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷା ପାସ୍ କରିବା ଦରକାର ପଡ଼ୁଥିଲା। ଏଣ୍ଟ୍ରାନ୍ସ ପରୀକ୍ଷା ନିମନ୍ତେ ଏକ ଛାତ୍ର ସହାୟକ ପୁସ୍ତକ ସେ କ'ଣ ରଚନା କରିଥିଲେ ନା ମଡ଼େଲ କୋଶ୍ଚେନ୍ସ, ଯାହାର ସାମ୍ପୁଲ ରାଇଟ୍ ସାଇଡ଼୍ରେ ଅଛି, ସମସ୍ତେ ଦେଖିପାରୁଥିବେ। ମଡ଼େଲ କୋଶ୍ଚେନ୍ସ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଭାରତର ପ୍ରଥମ ସମବାୟ ସମିତି ଗଠନ କରିଥିଲେ। ସେ ଗାନ୍ଧିଜୀଙ୍କ ପୂର୍ବରୁ ଲୁଣ ଉପରୁ ଟିକସ ଉଠାଇବା ଟ୍ୟାକ୍ସ ଉଠାଇବାକୁ ଆନ୍ଦୋଳନ କରିଥିଲେ। ମୁଣ୍ଡରେ ପଗଡ଼ି ପିନ୍ଧିବାର ପ୍ରଥା ପ୍ରଚଳନ କରିଥିଲେ। ବିଲାତରେ ମଧ୍ୟ ତାହା ପିନ୍ଧୁଥିଲେ। ଯେହେତୁ ସିଏ ଆରମ୍ଭ କରିଛନ୍ତି ତ ତାଙ୍କୁ ବି ସେ କାମଟା କରିବାକୁ ପଡ଼ିବ। ତାଙ୍କ ଚେଷ୍ଟାରେ ଲ କଲେଜ ଓ ରେଭେନ୍ସା କଲେଜରେ BA କ୍ଲାସ୍ ଖୋଲାଯାଇଥିଲା। ସେ ଓଡ଼ିଶାର ପ୍ରଥମ ଇଂରାଜୀ ଖବରକାଗଜ ଦ ଓରିଆ ପ୍ରକାଶ କରି ସାମ୍ବାଦିକତା ମାଧ୍ୟମରେ ଓଡ଼ିଆ ଜାତିର ଉଜ୍ଜ୍ୱଳ ଭବିଷ୍ୟତର ସମ୍ଭାବନା ଜାଗରିତ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ଯୋଗୁଁ ଓଡ଼ିଶାକୁ ରେଳ ଲାଇନ୍ ଆସିଥିଲା। ତାଙ୍କ ଯୋଗୁଁ ହାଇକୋର୍ଟ ବେଞ୍ଚ ଓଡ଼ିଶାକୁ ଆସିଥିଲା। ସେ ଭାରତର ପ୍ରଥମ କୃଷକ ସଂଗଠନ କରିଥିଲେ। ଯେମିତିକି ବର୍ତ୍ତମାନ କ'ଣ ମହିଳାମାନେ ସମସ୍ତେ ଆଗରେ ଏବେ ଅଛନ୍ତି, କିନ୍ତୁ ସେତେବେଳର କଥା ଯଦି ଆମେ ଦେଖିବା, ମହିଳାମାନେ ଓକିଲ ହେବାର ଆଇନ ନଥିବାରୁ ମଧୁବାବୁ ନିଜେ ମକଦ୍ଦମା କରି ପ୍ରିଭି କାଉନସିଲ୍ ପର୍ଯ୍ୟନ୍ତ ଯାଇଥିଲେ ଏବଂ କେସ୍ ଡିଗ୍ରୀ କରି ଭାରତ ସରକାରଙ୍କ ଦ୍ୱାରା ଆଇନ କରାଇଥିଲେ ଭାରତରେ ମହିଳାମାନେ ଓକିଲ ହୋଇପାରିବେ। ସେ ଗାଁ ଗାଁ ବୁଲି ପ୍ରାଥମିକ ଚିକିତ୍ସା ତଥା ପ୍ରାଇମେରୀ ସ୍କୁଲ ଗଠନ କରୁଥିଲେ। ତା ସହ ନାରୀ ଶିକ୍ଷା ଉପରେ ଜୋର ଦେଉଥିଲେ। ଯେତେବେଳେ ବେଙ୍ଗଲ ବିହାର ସଙ୍ଗେ ଓଡ଼ିଶା ମିଶି ରହିଥିଲା, ଓଡ଼ିଶାକୁ ଅଫିସର ଶ୍ରେଣୀର ଡେପୁଟି କଲେକ୍ଟର କରାଯାଉନଥିଲା। ସେଥିପାଇଁ ମଧୁବାବୁ ସରକାରଙ୍କ ସଙ୍ଗେ ଲାଗି ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଡେପୁଟି କଲେକ୍ଟର କ୍ୟାଡର କଲେ। ମନ୍ତ୍ରୀ ଥିବାବେଳେ ସେ ମ୍ୟୁନିସିପାଲିଟି ଆକ୍ଟ ପ୍ରଣୟନ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ବି ବଳବତ୍ତର ରହିଛି। ଡେଡିକେସନ୍ ଲେବୁଲ୍ ଦେଖ କେଉଁ ଲେଭେଲରେ ଥିଲା ସେତେବେଳେ। 1903ରେ ସେ କଂଗ୍ରେସରୁ ଅଲଗା ହୋଇ ଉତ୍କଳ ସମ୍ମିଳନୀ ଗଠନ କରି ଓଡ଼ିଶାଭାଷୀ ଅଞ୍ଚଳ ଏକତ୍ରିତ କରି ନୂତନ ଓଡ଼ିଶା ଗଠନ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିବା ସଙ୍ଗେ ଅତ୍ୟାଚାରିତ, ତ୍ରସ୍ତ ଓ ଅର୍ଦ୍ଧମୃତ ଓଡ଼ିଆ ଜାତି ପ୍ରାଣରେ ନୂତନ ଜୀବନ ଶକ୍ତି ସଞ୍ଚାର କରିଥିଲେ। ତାମାନେ ଭାବ ଯେଉଁ କୋଶ୍ଚେନ୍ ଆସେ କି ଉତ୍କଳ ସମ୍ମିଳନୀ କେବେ ଗଠନ ହୋଇଥିଲା, 1903ରେ ସେ ଗଠନ କରିଥିଲେ। ଦେଖ ରାଇଟ୍ ସାଇଡ଼୍ରେ ଯେଉଁ ଇମେଜ୍ ରହିଛି, ଏଇଟା ହେଉଛି ଉତ୍କଳ ସମ୍ମିଳନୀର ଇମେଜ୍। ଦଳିତ ଜାତିର ମୋଚି ତଥା ଅନ୍ୟାନ୍ୟ ଲୋକ ଉପକୃତ ହେବା ପାଇଁ 1905 ମସିହାରେ ଯେତେବେଳେ ବେଙ୍ଗଲ ପାର୍ଟିସନ୍ ହେଲା, ଗଢ଼ି ଉଠିଲା ପ୍ରଥମ ଦେଶୀୟ କାରଖାନା ଉତ୍କଳ ଟ୍ୟାନେରୀ। ଚମଡ଼ା କଷିବା ପାଇଁ ନୂତନ ଉପାୟ ଏବଂ ନୂତନ କୌଶଳମାନେ ନିଜେ ମଧୁବାବୁ ଉଦ୍ଭାବନ କରି କାର୍ଯ୍ୟକାରୀ କରୁଥିଲେ। ଯେତେବେଳେ ଦେଖ ଏଠି ଗୋଟେ ରାଇଟ୍ ସାଇଡ଼୍ରେ ପିକ୍ଚର ଅଛି 1921 ଫର୍ଷ୍ଟ ଭିଜିଟ୍, ଏଇଟା ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚେନ୍ ଆସେ। ତ ଉତ୍କଳ ଟ୍ୟାନେରୀ 1905, ତା ସହ ଆସିକି ଫର୍ଷ୍ଟ ଭିଜିଟ୍ ମୋର୍ ଲାଇକ୍ ଏ ୱେକ୍ ଅପ୍ କଲ୍ ଫର୍ ପିପୁଲ୍ ଅଫ୍ ଓଡ଼ିଶା 1921ରେ ଗାନ୍ଧିଜୀ ଯେଉଁ ଆସିଥିଲେ। କିନ୍ତୁ ପରେ ପରେ 1921 ମସିହାରେ ମଧୁବାବୁ ମନ୍ତ୍ରୀ ହୋଇ ପାଟନାରେ ରହିଯିବା ପରେ ଟ୍ୟାନେରୀ ଅବସ୍ଥା ଶୋଚନୀୟ ହୋଇ ପଡ଼ିଲା। ସାଙ୍ଗେ ସାଙ୍ଗେ ସେ କ'ଣ କଲେ ଦେଖ, ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ଦେଇକି କଟକ ଆସିକି ଋଣ କଲେ, ତାପରେ ଟ୍ୟାନେରୀକୁ ରକ୍ଷା କରିବାକୁ ଚେଷ୍ଟା କଲେ। ରାଇଟ୍ ସାଇଡ଼୍ ଇମେଜ୍ରେ ଦେଖ 1925ରେ ହିଜ୍ ସ୍କାନ୍ ଅଫ୍ ପ୍ରୋବ୍ଲେମ୍ସ ଆଟ୍ ଉତ୍କଳ ଟ୍ୟାନେରୀ, ଗାନ୍ଧିଜୀ ବି ଅଛନ୍ତି ସାଙ୍ଗରେ।
1925 ଓ 1927 ମସିହାରେ ଗାନ୍ଧିଜୀ ଓଡ଼ିଶା ଆସି ମଧୁବାବୁଙ୍କ କଟକ ସ୍ଥିତ କୋଟାରେ ବିଶ୍ରାମ ନେଇଥିଲେ। ସେଥିଯୋଗୁଁ 1934 ମସିହାରେ ସତ୍ୟଭାମାପୁର ଗାଁରେ ଥିବା ମଧୁବାବୁଙ୍କ ଘରେ ବିଶ୍ରାମ ନେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ରାଷ୍ଟ୍ରପିତାଙ୍କ ସ୍ପର୍ଶ ଲାଭ କୋଟାକୁ ସରକାର ଜାତୀୟ ସମ୍ମତି ପୀଠ ଭାବେ ଘୋଷଣା କରିନଥିଲେ ସେତେବେଳେ। ଏଠି ରାଇଟ୍ ସାଇଡ଼୍ ଯେଉଁ ଇମେଜ୍ ଅଛି ଦେଖନ୍ତୁ, ଏଇଠି କ'ଣ ହେଇଥିଲା ନା ଗାନ୍ଧିଜୀ ଏଇ ଜାଗାରେ ବିଶ୍ରାମ ନେଇଥିଲେ। ଏଇଟା ମଧୁବାବୁଙ୍କର ଘର ସତ୍ୟଭାମାପୁରରେ। ଯେତେବେଳେ ବ୍ରିଟିଶ ସରକାର ପୁରୀ ଜଗନ୍ନାଥ ମନ୍ଦିର ଉପରେ ସରକାରଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ମିଥ୍ୟା ନରହତ୍ୟା ମାମଲାରେ ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେବଙ୍କୁ ସାଧୁ ଶିବା ଦାସଙ୍କ ହତ୍ୟା ଅଭିଯୋଗରେ ଆଣ୍ଡାମାନ ଦ୍ୱୀପାନ୍ତରିତ କଲେ, ସେତେବେଳେ ମନ୍ଦିରର ପୂଜାବିଧି ନିମନ୍ତେ ତାଙ୍କ ପୁତ୍ର ମୁକୁନ୍ଦ ଦେବଙ୍କୁ ପିତାମହୀ ସୂର୍ଯ୍ୟମଣି ପାଟ ମହାଦେଇ ଅଭିଷେକ କରାଇ ରାଜାଭାଇ ପ୍ରତିଷ୍ଠିତ କରାଇ ତାହା ଗ୍ରହଣ କରିବାକୁ ସରକାରଙ୍କୁ ଦରଖାସ୍ତ କରିବା ପରେ ମଧ୍ୟ ସରକାର ସେ ଆଡ଼କୁ ଧ୍ୟାନ ନ ଦେଇ ରାଜ ପରିବାରକୁ ସର୍ବଶାନ୍ତ କରିବାକୁ ଚେଷ୍ଟା କଲେ। ତ ରାଣୀଙ୍କର କଥା ମାନି ରାଣୀ ସାଙ୍ଗେ ସାଙ୍ଗେ କ'ଣ କଲେ ନା ମଧୁବାବୁଙ୍କୁ ଜଣେଇଲେ କଥା। ତ ଯେହେତୁ ମଧୁବାବୁ ସେତେବେଳେ କନଭର୍ଟ ହେଇସାରିଥିଲେ ଖ୍ରୀଷ୍ଟିଆନିଟିକୁ, ମଧୁବାବୁ ଖ୍ରୀଷ୍ଟିଆନ ହୋଇଯାଇଥିବାରୁ କଲିକତାରୁ 2 ବରିଷ୍ଠ ବାରିଷ୍ଟର ଆଣି ନିଜ ଖର୍ଚ୍ଚରେ ହାଇକୋର୍ଟରେ ନିଯୁକ୍ତ କରି ମକଦ୍ଦମା ଜିଣିଲେ। ଆଉ ଗୋଟେ ଇନସିଡେଣ୍ଟ କ'ଣ ହେଇଥିଲା ନା ରେଭେନ୍ସା କଲେଜରେ ଇତିହାସ ବିଭାଗ ଅଧ୍ୟାପକ ନଳିନାକ୍ଷ ସନ୍ୟାଲ ବାବୁ ଏକ ସଭାର ଆୟୋଜନ କରି ମଧୁବାବୁଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ମାନେ ଯାକ ବିଛଣାରେ ପଡ଼ି ରହିକି ବି ଶାରୀରିକ ପୀଡ଼ା ସତ୍ତ୍ୱେ ମଧୁବାବୁ ନିମନ୍ତ୍ରଣକୁ ଏଡ଼ାଇ ପାରିନଥିଲେ। ସେ ସମୟରେ କଟକ ପରମାର୍ଥିକ ମଠକୁ ଆସିଥିବା ଗୌଡ଼ୀୟ ଶାସ୍ତ୍ରଜ୍ଞ ଗୋସ୍ୱାମୀ ମଧ୍ୟ ରେଭେନ୍ସା କଲେଜକୁ ନିମନ୍ତ୍ରିତ ହୋଇ ଆସିଥାନ୍ତି। ଦୀର୍ଘ ସମୟ ଧରି ଗୋସ୍ୱାମୀ ମହାଶୟ ଶୁଦ୍ଧ ଉକ୍ତିରେ ଭାଷଣ ଦେବା ପରେ ମଧୁବାବୁ ଯିବାକୁ ଉଠିବାରୁ ନଳିନାକ୍ଷ ବାବୁ ମଧୁବାବୁଙ୍କୁ ଅନୁରୋଧ କଲେ କିଛି କହିବାକୁ। ତେଣୁ ସେ ସେତେବେଳେ କ'ଣ କହିଥିଲେ ନା କହିଥିଲେ କି ବଡ଼ ଲୋକଙ୍କର ପ୍ରୀତି ବାଲିବନ୍ଧ ସଦୃଶ, ଏଇ ଯେଉଁ ସେଣ୍ଟେନ୍ସଟା ସେ ସେତେବେଳେ କହିଥିଲେ। 1933 ମାର୍ଚ୍ଚ 17 ତାରିଖରେ ପ୍ରକାଶ ପାଇଲା ବ୍ରିଟିଶ ସରକାରଙ୍କ ପକ୍ଷରୁ ଓଡ଼ିଶା ପ୍ରଦେଶ ଗଠନର ସ୍ୱୀକୃତି। କଲିକତାରେ ସେ ହସ୍ପିଟାଲରେ ପଡ଼ି ରହିବି ଚିତ୍କାର କରିଥିଲେ ଓଡ଼ିଶା ପ୍ରୋଭିନ୍ସ ଡିକ୍ଲେୟାର୍ଡ, ଓଡ଼ିଶା ପ୍ରୋଭିନ୍ସ ଡିକ୍ଲେୟାର୍ଡ। ରାଇଟ୍ ସାଇଡ଼୍ରେ ଇମେଜ୍ ଦେଖନ୍ତୁ, ଏଠି ଓଡ଼ିଶା ଶାସନ ବ୍ୟବସ୍ଥା କମିଟିର ମଧୁସୂଦନ ଲେଫ୍ଟରୁ 4 ନମ୍ବରରେ ଅଛନ୍ତି। 83 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ଯୋଗୁଁ ଶଯ୍ୟାଶାୟୀ ଅବସ୍ଥାରେ ମଧ୍ୟ ଓଡନେଲ କମିଟିର ସଭ୍ୟ ହୋଇ ନିଜ ଜାତି ପାଇଁ ଏକ ମାତୃଭୂମି ଓଡ଼ିଶା ପ୍ରଦେଶ ଗଠନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ତାହା ସ୍ୱଚକ୍ଷୁରେ ଦେଖିବାକୁ ସେ ରହିପାରିଲେ ନାହିଁ। ଶ୍ରୀ ରାମଚନ୍ଦ୍ର ଭବନରେ ଏକ ସମ୍ମିଳନୀର ଉଦ୍ଘାଟନ ପାଇଁ ମଧୁବାବୁଙ୍କୁ ଆମନ୍ତ୍ରଣ ଜଣାଇବା ପାଇଁ ତାଙ୍କ ଘରକୁ ଟିକିଟର ଗୌରଚନ୍ଦ୍ର ଓ ବ୍ରଜସୁନ୍ଦର ଯାଇଥାନ୍ତି। କିନ୍ତୁ ମଧୁବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଫେରି ଆସୁଥିବା ବେଳେ ମଧୁବାବୁ କମ୍ପିତ କଣ୍ଠରେ କହିଲେ, ଓଡନେଲ କମିଟି ଓଡ଼ିଶା ପ୍ରତି ଅବିଚାର କରୁଥିବା ବେଳେ ମୁଁ ପଡ଼ି ରହିବି ବିଛଣାରେ? ଚିର ବିଶ୍ରାମ ନେବାର ବେଳ ତ ମୋର ଆସିଗଲାଣି, ସେଥିପାଇଁ ଚିନ୍ତା କାହିଁକି? ତାପରେ ସେ ଯୋଗଦେଲେ ସେହି ସମ୍ମିଳନୀରେ। ସେଦିନ ତାଙ୍କ ଭାଷଣ ଥିଲା ଭାବୋତ୍ସାହର ଏକ ମହାପ୍ରବାହ, ଯେପରି ସମ୍ବେଦନଶୀଳ ସେପରି ସୁତୀବ୍ର। ଆଉ ଏଇଟା ହିଁ ଥିଲା ତାଙ୍କ ଜୀବନର ଶେଷ ଭାଷଣ। ମଧୁବାବୁ ଛାତ୍ରମାନଙ୍କୁ ତାଙ୍କ ଜୀବନରେ ଶେଷ ଉକ୍ତି କହିଥିଲେ, ମନେ ରଖିଥିବ ଜଣେ ଓଡ଼ିଆ ଥିଲା। ତାହା ହିଁ ତାଙ୍କ ସୃଷ୍ଟ ନୂତନ ଓଡ଼ିଆ ଜାତିକୁ ସୂଚାଇ ଦିଏ। ସେ ହିଁ ଆଜିର ଓଡ଼ିଆଙ୍କ ପୂର୍ବଜ ଓ ଏଇ ଗୋଟିଏ ବାକ୍ୟରେ କହିଯାଇଛନ୍ତି, ପୂର୍ବପୁରୁଷଙ୍କ ସ୍ମୃତି ଜାଗରୁକ କରି ରଖିବା ପରବର୍ତ୍ତୀ ପିଢ଼ିର କର୍ତ୍ତବ୍ୟ। ଏଠି ଇମେଜରେ ଦେଖିପାରୁଥିବେ ମୃତ୍ୟୁଶଯ୍ୟାରେ ପରିବାର ବର୍ଗଙ୍କ ସହ ମଧୁସୂଦନ, 2ଟା ଇମେଜ୍ ଅଛି। ଆଉ ସେତେବେଳେ ସମାଜରେ ଯେଉଁ ବାହାରିଥିଲା ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି। କାଲି ରାତି 1:20 ପରଲୋକ ହୋଇଯାଇଛି। ଏଟା ସମାଜରେ ଆଉଟ୍ ହୋଇଥିଲା ସେତେବେଳେ। 1936 ମସିହା ଅପ୍ରେଲ 1ରେ ଓଡ଼ିଶା ସରକାର ଗଠିତ ହେବା ପାଇଁ ଓଡ଼ିଶାରେ କଂଗ୍ରେସ ନେତାମାନେ କାଳେ ମ୍ଳାନ ପଡ଼ିଯିବେ ବୋଲି ଆଶଙ୍କା କରି ମଧୁବାବୁଙ୍କୁ ଯଥାସମ୍ଭବ ଲୋକ ଦୃଷ୍ଟିରୁ ଏଡ଼ାଇ ରଖିବାକୁ ଚେଷ୍ଟା କଲେ। ଏପରିକି କଟକରେ ଗୋଟେ ଦୈନିକ ସମ୍ବାଦପତ୍ର ସମ୍ପାଦକୀୟ ସ୍ତମ୍ଭରେ ତାଙ୍କୁ ଛେଉଲା ଓକିଲ ବୋଲି କଟାକ୍ଷ ବି କରିଥିଲେ। 1998ରେ ମଧୁବାବୁଙ୍କ ସ୍ମୃତି ପାଳନ ନିମନ୍ତେ ଗୋଟେ କମିଟି ଗଠନ କରାଗଲା। କମିଟିର ନିଷ୍ପତ୍ତି ଥିଲା ପ୍ରତ୍ୟେକ ଜିଲ୍ଲାରେ ମଧୁବାବୁଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା। ତା ସହ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ 150 ବର୍ଷ ପୂର୍ତ୍ତି ଉତ୍ସବରେ ଏକ ମୁଦ୍ରା ପ୍ରଚଳନ କରିବାକୁ। କିନ୍ତୁ ସେମାନଙ୍କ ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଗଲା।
ମଧୁବାବୁ ଓଡ଼ିଶା ଗଠନ କରିବାକୁ ନିଜକୁ ତିଳ ତିଳ କରି ଆଜୀବନ ଆତ୍ମାହୁତି ଦେଇ ଓ ପ୍ରତିଦିନ ମରି ବୃଦ୍ଧ ବୟସରେ ଭଗ୍ନ ସ୍ୱାସ୍ଥ୍ୟ ନେଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ପୁନଃମିଶ୍ରଣ କାର୍ଯ୍ୟରେ 85 ବର୍ଷ ବୟସ ଯାବତ ଲାଗି ଓଡ଼ିଶା ଗଠନ କରିଥିଲେ। ଏଇଠି ସମସ୍ତେ ଦେଖିପାରୁଥିବେ ଏଇଟା ହେଉଛି ମଧୁବାବୁଙ୍କ ଘର। ଯଦି କେବେ ସମୟ ମିଳେ ସତ୍ୟଭାମାପୁର ଯାଇ ତାଙ୍କ ଘରୁ ବୁଲି ଆସିପାରିବ। ଏଠି ଦେଖନ୍ତୁ ଢିଙ୍କିଶାଳ ତାଙ୍କର ଏଣ୍ଟ୍ରି, ଏଇଟା ଏଣ୍ଟ୍ରାନ୍ସଟା ଯେଉଁ ଫାର୍ଷ୍ଟ ଇମେଜଟା ରହିଛି, ତାପରେ ମଧୁବାବୁଙ୍କ ଘର। এই ଯେଉଁ ଲେଟରଟା ରହୁଛି ଦେଖନ୍ତୁ ମୌଲବୀ ଅବଦୁଲ ସୋବାନ ଖାଁ ଏଡ଼ଭୋକେଟଙ୍କୁ ପତ୍ର, ସେ ନିଜେ ଲେଖିଥିଲେ ଏ ପତ୍ର, ତାଙ୍କ ନିଜ ହ୍ୟାଣ୍ଡ ରାଇଟିଂ ଏଇଟା। ନେକ୍ସଟ ଲର୍ଡ଼ କର୍ଜନଙ୍କ ସେକ୍ରେଟାରୀ ଡବ୍ଲ୍ୟୁ ଲରେନ୍ସଙ୍କ ଚିଠି, ଡବ୍ଲ୍ୟୁ ଲରେନ୍ସ ତାଙ୍କୁ ଲେଖିଥିଲେ ଯେଉଁ ଚିଠିଟା। ଭାଇ ଗୋପାଳ ବଲ୍ଲଭଙ୍କ ପାଖକୁ ଚିଠି, ଗୋପାଳ ବଲ୍ଲଭ ସେ ଯେଉଁ ଚିଠି ଲେଖିଥିଲେ। ମୟୂରଭଞ୍ଜ ମହାରାଜାଙ୍କର ମଧୁବାବୁଙ୍କ ନିକଟକୁ 15 ଜାନୁଆରୀ 1907 ଏକ ପତ୍ରର ପ୍ରତିଲିପି, ଏଇଟା ମୟୂରଭଞ୍ଜ ମହାରାଜାଙ୍କ ଲେଖିଥିଲେ, ଯେଉଁଟା ମଧୁବାବୁଙ୍କୁ ଯେଉଁଟା ଲେଖିଥିଲେ। ଏଇଟା ଯେଉଁ ହେଉଛି ଏଇଟା ପୁରା ରିଏଲ୍ ଇମେଜ୍, ଯେଉଁଟା ମଧୁବାବୁ ବ୍ୟବହାର କରୁଥିବା ବାକ୍ସ, ଏ ବାକ୍ସରେ ତାଙ୍କର ଜିନିଷ ସବୁ ରଖୁଥିଲେ। ମଧୁବାବୁ ତାଙ୍କ ଜୀବନକୁ ଓଡ଼ିଶା ପାଇଁ ଉତ୍ସର୍ଗ କରିଦେଇଥିଲେ। ମୃତ୍ୟୁର 7 ଦିନ ପୂର୍ବରୁ ସେ ଗାଁ ଲୋକଙ୍କ ସହ ଆଲୋଚନା କରିବା ବେଳେ ଜାଣିଲେ ଗାଁରେ ପାଣିର ଅଭାବ ହେଉଛି ଏବଂ ଏହା ଶୁଣି ତତ୍କ୍ଷଣାତ୍ 800 ଟଙ୍କା ଦେଇ ଗୋଟେ ନଳକୂପ ବସାଇଲେ। ମାନେ ଭାବ କି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ବିଷୟରେ ସଦାସର୍ବଦା ଚିନ୍ତା କରୁଥିଲେ। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଧନ୍ୟବାଦ।